ଚାଳିଶ ହେଲା କିନ୍ତୁ ଭୁବନେଶ୍ୱର କ୍ଲବ୍ ତା'ର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଲା 3 ମାର୍ଚ୍ଚ 2013। ତାପରେ ତା ନାଁରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲେ ମେନ୍ଲି ଏଷ୍ଟିମେଟ୍ରେ ଆମର ମଧୁପାଠ ଏବଂ ଆଦର୍ଶ ସେଇଟା ଚାଲିଲା। ତାପରେ ମୁଁ ତାକୁ ଇନ୍ଭଲ୍ଭ ଏବଂ ସେଇଟା କଣ୍ଟିନ୍ୟୁ କରୁଛି 2013। ତା ଟୁର୍ଣ୍ଣାମେଣ୍ଟ ଦୁଇଥର କୋଭିଡ଼ ଯୋଗୁଁ ହେଇପାରିଲାନି, ଯେହେତୁ ହେଇପାରିଲାନି ତାପରେ ଡକ୍ଟର ପ୍ରଧାନ ଚିନ୍ମୟ ଏମାନେ କହିଲେ ଆମର ତ ବର୍ତ୍ତମାନ କୋଭିଡ଼ ବନ୍ଦ ଦୂର ଦୂରରେ ଟୁର୍ଣ୍ଣାମେଣ୍ଟଟା କାଇଁ ବନ୍ଦ ହେଲା ଦୁଇଟି ତେର ତ ଆମେ କହିଲେ ବଢ଼ିଆ ହେଲା ତ ଦ୍ୟାଟ୍ ଇଜ୍ ହାଉ ଇଟ୍ ଇଜ୍ ଆଗେ ଭଲ ରେସ୍ପନ୍ସ ବି ହେଉଛି ଯାହା ଆମ ସୁବିଧା ତା ଟେନିସ୍ ପାର୍କ ଆଉ ମେଜର ସନ୍ଦୀପ ମହାପାତ୍ର ସେ ଆର୍ମିରେ ଥିଲା ଯେଉଁ ରେଜିମେଣ୍ଟ ସେଇଟା ହେଉଛି 46 AD 46 ଏୟାର ଡିଫେନ୍ସ ରେଜିମେଣ୍ଟ। ସେଠି ଯେତେବେଳେ ଦୀର୍ଘ ହେଲା ସେ ରେଜିମେଣ୍ଟଟା ଥିଲା ପଠାନକୋଟରେ ସରି ଏମାନେ ପ୍ରଥମ ମୁଭ୍ କଲେ ଫିଲ୍ଡ ଏବଂ ଲାଷ୍ଟ ଟ୍ରାଏଲ୍ ରେଜିମେଣ୍ଟ ଥ୍ରୁ ଆଉଟ୍ ଦି ପିରିୟଡ଼ ୟାର ବାହାଦୁର ଥିଲା ତା ରେଜିମେଣ୍ଟରେ କୌଣସି ଭାବେ କ୍ୟାଜୁଆଲିଟି ବା ଇଞ୍ଜୁରି ନଥିଲା। ସୋ ଦ୍ୟାଟ୍ ଇଜ୍ ୱାଇ ହି ବିକମ୍ ଭେରି ପପୁଲାର। ତାପରେ ତା ନାଁରେ ଗୋଟେ ରନିଙ୍ଗ ଟ୍ରଫି ଯାଇଛି ଯେଉଁଟାକି ବଡ଼ ତାକୁ ମୁଁ ଯାଇଥିଲି ମକା ଚିପେଟ୍ରେ ଡାକି ଦେଇଥିଲି ଆଉ ବହୁତ କିଛି ତା ନାଁରେ ସେମାନେ ଅଛନ୍ତି। ସୋ ଦେଖୁଛନ୍ତି ବ୍ୟାକ୍ଗ୍ରାଉଣ୍ଡ ଆଗରୁ ଏଇଟା କ'ଣ ଏଇଠି ଭୁବନେଶ୍ୱର କ୍ଲବ୍ରେ ହେଉଥିଲା